नमस्कार माधव टेलीविजन रे न्यूज टाइम को आपन मन को स्वागत करू छी मु मृणमयी। खबर आरंभ करिया पूर्वरु प्रथमे बड़ा खबर। पवित्र कार्तिक पूर्णिमा रे बुढ़ा बड़ंग नदी रो बालीघाट और चांदीपुर बेलाभूमि रे श्रद्धालु को भीड़। उत्कलीय परंपरा रक्षा करी कोहल कोविड कटकणा मध्यरे समस्त भसाइले डंगा। बालेश्वर जिला कांग्रेस पक्षर पालित है पूर्वतन प्रधानमंत्री इंदिरा गांधी 104वीं जयंती। देशर सर्वकालीन नेत्री भावे आदर्श से अनुप्राणित होवाकु नवज्योति पटनायक आह्वान। मुक्ता योजन बालेश्वर सहरांचल विकास पर 13,50,00,000 टंका अनुदान। लोकप्रिय मुख्यमंत्री को धन्यवाद दे सदर विधायक। फ्लाईओवर ब्रिजर सठिक मरामति दाबी सिविल सोसाइटी सह विभिन्न गणसंगठन मिलित गणधारणा। सठिक मरामति नहले आगामी दिन में ब्रिज अवरोध पर कर्मकर्ता देले चेतावनी। कार्तिक पूर्णिमा अवसर में व्यासकवि नगर विकास परिषद पक्ष अनुष्ठित है रंगोली प्रतियोगिता। जनवरी 14 तारीख परिषद वार्षिक उत्सव में श्रेष्ठ प्रतियोगी को पुरस्कार प्रदान नहीं कर्मकर्ता सूचना। पवित्र कार्तिक पूर्णिमा अवसर में आम गोपालगां संगठन पक्षर अनुष्ठित है स्वतंत्र पूजार्चना और सामूहिक प्रसाद सेवन कार्यक्रम। वर्तमान संपूर्ण खबर। पवित्र कार्तिक पूर्णिमा अवसर में चलचंचल हो उठिता बुढ़ा बड़ंग नदी बालीघाट एवं चांदीपुर सुवर्ण बेलाभूमि। सहर समेत जिलार विभिन्न अंचल लोके आसी परंपरा अनुसार पूजार्चना सह उत्कलीय नौवाणिज्य परंपरा को मन पक डा भसाई सोल कदलीपटु और थर्मकल तैयारी डंगे धूप दीप फल रखी बंदापना पर आका माँ बई पान गुआ थ गीत बोलवास समस्ते डंगा भसाई पुरतन परंपरार स्मृतिचारण कर। बेसिकली कि पंचुक पूर्णिमा लोक कार्तिक मास बहुत लोक मास सारा भी पाँच कार्तिक मास आरंभ होला संक्रांति पाखु कि पुनही पाखु भी पाँच आउ कि लोक पंचुक पांच दिन भी पाँच पांच दिन जाक लोक निरामिष खाते अरुआ अन्न भी किसी लोक खाते। पांच दिन जाक बालुका पूजा हुए बालुका धूप दीप दे बालुका पूजा कराए मुर्जो दे पूजा करती शेष दिन डंगा बोईत बंदाण हुए जोटा कि आमर पूर्वपुरुष संस्कृति रही आसी साधु मान जो जाऊँ वणिज करने दिन को स्मरण करमर बोईत बंदाण कराए कि बर्तमान तो पिस्थित एमती है बालीघाटर जहाँ पिस्थित तो बोईत बंदाण करवा संभव नुह आप देखिपे केमती अवस्था तो जहाँ भी से दिन को स्मृति को मन पकई आम बोईत बंदाण करूँ आज हूँ पंचुकर शेष दिन आली हूँ छाड़ खाई तो एमतिका जिनस को मरण कि पंचुक पालन करे। गत वर्ष यही कार्तिक पूर्णिमा उत्सव सांग को लोक रुंड होगा संपूर्ण कटका लगवा जो प्रमुख स्थान बालीघाट और चांदीपुर को काँ भाँ लोके मात्र चलित बर्ष राज्य सरकार कोविड कटकणा किछिटा कोहळ करा जाइथिबा बेले लोके सामाजिक दूरता को भूली जाई बेस हर्ष उल्लास रस डंगा भसाइबारे लागिथिले। विधि ए आज हमें पांच दिन पंचुक पालन करू पंचुक पालन कर सारा पर पूर्णमी आज आसी आम तुठरे नदी तुठरे डंगा भसु जोटा कि आम पूर्व पुरुष मैंने आमको शिखी कि यहाँ कार्तिक मास सब पूर्ण पूर्ण मास बोली आम धर्म मास बोली कह जाए से आम आज एकत्रित होटी बोईत भसैपाई आसीचु आंगा समस्ते नहीं कि आसी थाड़ भी आम सजेचु कदमी गुआ पान धूप दीप दे आम आज यही पर्व को पालन करुच्छू। आज कार्तिक पूर्णिमा अवसर में आस्ते डंगा भसैया को आगुरी साधव पु मैंने बेपार वाणिज्य करने जाते से स्मरण करवाई आम उत्सव पालन करुच्छू आम पांच दिन काल पंचुक कलु एटिक आसिक बालुका दौ आमर ये पर्वपर्वाणी के बहुत आनंद सहकार पालन करूँ। तेरे कार्तिक पूर्णिमा पूर्व जनसाधारण सुविधापी प्रतिवर्ष बालेश्वर पौरपालिका पक्ष घाट को परिष्कार परिच्छन कराए मात्र चलित बर्ष पौर कर्तृपक्ष संपूर्ण भाव भूली जाइवा देखा मिली फल लोके बालीघाट फुटे बहल पड़ा कादो स्तर उपर ढड़ा हो अति कष्ट पूजार्चना और डंगा भसाइवा कार्य करते केतेक व्यक्ति असावधानता जो पड़ जा लक्ष्य कर समस्त असंतोष बेस परित होता
ବହୁତ କିଛି ରହିଛି ଯେଉଁଟାକି ଆମର ଘାଟଟା ଅସୁବିଧା ଦୁର୍ଗା ପୂଜା ପାଖରୁ ନେଇକି ଆଜି ପର୍ଯ୍ୟନ୍ତ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ତାମାନେ ଆମେ ନଈଘାଟକୁ ପ୍ରାୟ ଆସୁ ଘଟ ଦୁର୍ଗା ପୂଜାରେ ଘଟ ବୁଡ଼ାଇବା ପାଖରୁ ନେଇକି କିନ୍ତୁ ଘାଟର ଗୋଟେ ସୁବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ପ୍ରତ୍ୟେକ ବର୍ଷ ଏଇ ଜିନିଷ ଯେ ଘାଟର ମାଟି ରହିଥିବ ଲୋକଙ୍କ ଯେତିକି ଭିଡ଼ ଅଛି ସେ ଭିଡ଼କୁ ନେଇକି ଲୋକ ଯିବା ପାଇଁ କେତେ ଅସୁବିଧା ହେଉଛନ୍ତି। ଯେ ଗୋଟେ ସୁବ୍ୟବସ୍ଥା ହେବ ଘାଟଟା ଗୋଟେ ଭଲ ଘାଟ ହେବ ଯେଉଁଟାକି ସମସ୍ତେ ଆସିବେ ଯେ ଶାନ୍ତି ଶୃଙ୍ଖଳାରେ ନେଇକି ଆଜି ଜଣେ କିଏ ଯାଉଛି କିଏ ପଡ଼ିଯାଉଛି କିଏ ଉଠିଯାଉଛି କିନ୍ତୁ ଘାଟର ଗୋଟେ ବାଲେଶ୍ୱରରେ ଏତେ ବଡ଼ ଗୋଟେ ଘାଟ ଗୋଟେ କିନ୍ତୁ ଘାଟ ଗୋଟେ ସୁବ୍ୟବସ୍ଥା ହେଇପାରିଲାନି ଆଜି ପର୍ଯ୍ୟନ୍ତ। ଏଇଟା ଗୋଟେ ଡଙ୍ଗା ପୁଣି ଏଇଟା ଗୋଟେ ଭଲ ପର୍ବ ଯାହାକି ଆଗ ବର୍ଷ ଆମେ କିଛି କରିପାରୁନଥିଲେ କିଛି ଏବେ ଏବର୍ଷ ଆସିଛୁ ଯେଉଁଟାକି ଆମ ବାଲେଶ୍ୱର ଗୋଟେ ଐତିହାସିକ ସହରରେ ଯେଉଁଟା ଡଙ୍ଗା ଅବସାଟା ଗୋଟେ ଆମର ପରମ୍ପରା ରହିଛି ସେ ପରମ୍ପରାଟା ଏବର୍ଷ ଠିକ୍ଠାକ୍ ରୂପେ ଚାଲିଛି। ପ୍ରଶାସନ ପ୍ରଥମ ତ ପ୍ରଶାସନ କି ଆମର ଯେଉଁମାନେ ରହୁଛନ୍ତି ଆଡ଼ମିନିଷ୍ଟ୍ରେସନରେ ସେମାନେ ଆଗେ ଘାଟର ସୁବ୍ୟବସ୍ଥା ନିହାତି ହେବା ଦରକାର ଯେଉଁଟାକି ଗୋଟେ ଭଲ ଘାଟ ହେଲେ ଯେଉଁଟାକି ଏତେ ବଡ଼ ଜିନିଷ କିନ୍ତୁ ମାଟି ଆଜି ପର୍ଯ୍ୟନ୍ତ ଉଠା ହେଇପାରୁନି। ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାର ଶାନ୍ତି କମିଟି ମିଟିଂରେ କୁହାହେଉଛି ଯେ ଘାଟର କେମିତି ଗୋଟେ ତା'ର ଇଏ ହେବ କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଜିନିଷ ହେଇପାରିଲାନି। ଗୋଟେ ଘାଟ ହେଇପାରିଲାନି, ବାଲିଘାଟ ଗୋଟେ ଘାଟ ବାଲିଘାଟ କିନ୍ତୁ ଘାଟ ନାହିଁ ବାଲିଘାଟରେ ମାଟିର ଇଏ। ଚଳିତ ବର୍ଷ ବାଲିମେଳା ବନ୍ଦ ରହିଥିବା ବେଳେ ଶ୍ରଦ୍ଧାଳୁମାନେ ବାଲିଘାଟ ସ୍ଥିତ ମନ୍ଦିରକୁ ଯାଇ ଦିଅ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଡଙ୍ଗା ଗୋଟେ ଡଙ୍ଗା ଭସିବା ଗୋଟେ ପରମ୍ପରା ହେଇଆସିଛି ଆମର, ଆମେ ଛୋଟବେଳୁ ବି ଭସଉଛୁ ଆଉ ଆଗରୁ ସାଧବ ପୁଅମାନେ ଯାଉଥିଲେ ଡଙ୍ଗାରେ ବାଣିଜ୍ୟ ବେପାର କରିବା ପାଇଁ ଆଉ ସେଇଟା ଯେଉଁ ପରମ୍ପରା ଡଙ୍ଗା ଭସେଇବା ତାଙ୍କରି ରୀତିନୀତିକୁ ଦେଖି ତାଙ୍କରି ଭଳିଆ ଆମେ ଗୋଟେ ତ ଏତେ ବଡ଼ ତ ଡଙ୍ଗା ଆଉ ଯାଉନି, ବର୍ତ୍ତମାନ ସେ ଛୋଟ ଆକାରରେ ଗୋଟେ ଡଙ୍ଗା ଭଳିଆ ସେଥିରେ ସବୁ ଇଏ ଚାଉଳ ପାନ ଗୁଆ ଆଉ ସବୁ ଦେଇକି ପୂଜା କରିକି ତାକୁ ଛାଡ଼ୁଛେ। ପିଲାମାନଙ୍କୁ ବି ସେ ଜିନିଷ ଶିଖାଉଛି ଯେ ସେମାନେ ବି କେମିତିକା ଆଗକୁ ସେଇ ଜିନିଷ ଗୁଡ଼ା କରିବେ ଆମ ଭଳିଆ ଆମେ ଯେଉଁଟା କରୁଛେ ଛୋଟବେଳେ ଆମ ବାପା ମାଆ ଶିଖିଥିଲେ ବୋଲି ଆଜି ଆମେ ସେଇଟା କରୁଛେ, ଆଜି ସେମାନଙ୍କୁ ଶିଖାଉଛୁ ସେମାନେ ପୁଣି କରିବେ ତାଙ୍କ ଜେନେରେସନକୁ ସେଇଟା ଶିଖାଇବେ। ପୂର୍ବ ବର୍ଷ ଭଳି ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିମାନଙ୍କୁ ବାଲିଘାଟରେ ସମସ୍ତେ ଟଙ୍କା ପଇସା ଚାଉଳ ଓ ଫଳମୂଳ ପ୍ରଭୃତି ପ୍ରଦାନ କରୁଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ବାଲିଘାଟରେ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ପାୱାର ବୋଟ୍ ମୁତୟନ କରାଯାଇଥିଲା। ଅନ୍ୟପକ୍ଷରେ ଧର୍ମ ମାସ ଭାବେ ପରିଚିତ କାର୍ତ୍ତିକ ମାସର ଶେଷ ଦିନ ଭାବେ ପୂର୍ଣ୍ଣିମାକୁ ସମସ୍ତେ ଭକ୍ତି ଓ ଶ୍ରଦ୍ଧାର ସହିତ ପାଳନ କରିଥିଲେ। ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ଦିଅ ଦର୍ଶନ କରିବା ସହ ନିଜ ନିଜ ପରିବାରର ଶୁଭମନ ଆସିଥିଲେ। କାର୍ତ୍ତିକ ପୂର୍ଣ୍ଣିମାକୁ ରାହାସ ପୂର୍ଣ୍ଣିମା ଭାବେ ମଧ୍ୟ ପାଳନ କରାଯାଉଥିବା ବେଳେ ଏଥିପାଇଁ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ପୂଜାନୀତି ବ୍ୟବସ୍ଥା କରାଯାଇଥିଲା। ପାଞ୍ଚଦିନ ପୁରା ନିରାମିଷ ପଞ୍ଚୁକ ପାଳନ୍ତି, ପାରିସାରିଲା ପରେ ଆମେ ଆଜି ଡଙ୍ଗା ଭସିବା ପାଇଁ ଆସିଛୁ। ଏଇଟା ମାସକର ଗୋଟେ ହବିଷ ଆମର ଥାଏ କାର୍ତ୍ତିକ ମାସ ଧର୍ମ ମାସ ବୋଲି, ଏଇ ଦିନ ଗୋଟେ ପୁନର ଦିନ, ଏଇ ଦିନ ଯେତିକି ଧର୍ମ କରନ୍ତି ଏଇଦିନ ହିଁ ତା'ର ଫଳ ମିଳେ, ମାନେ ପୂର୍ବପୁରୁଷର କହିବା ଅନୁଯାୟୀ ପ୍ରତ୍ୟେକ ଦିନର ଧର୍ମ ଏଇଦିନ ହିଁ ଆମକୁ ପ୍ରାପ୍ତ ହୋଇଥାଏ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ 104ତମ ଜୟନ୍ତୀ ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ କମିଟି ସମ୍ପାଦିକା ଅର୍ଚ୍ଚନା ନନ୍ଦୀ ଏଥିରେ ପୌରୋହିତ୍ୟ କରିଥିଲେ। ସ୍ୱର୍ଗତ ଗାନ୍ଧୀଙ୍କ ଫଟୋଚିତ୍ରରେ ଉପସ୍ଥିତ କଂଗ୍ରେସ ନେତା ଓ କର୍ମୀମାନେ ପୁଷ୍ପ ଅର୍ପଣ କରିଥିଲେ। ବାଲେଶ୍ୱର ସଂସଦୀୟ କ୍ଷେତ୍ର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଏଥିରେ ଯୋଗଦେଇ ସ୍ୱର୍ଗତ ଗାନ୍ଧୀଙ୍କ ନୀତି ଆଦର୍ଶ ଓ ଦେଶ ନିର୍ମାଣରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଦେଶର ଦଳିତ ଗରିବ ଓ ଖଟିକିଆ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ସେ ଯୋଜନା କରୁଥିଲେ। ଏପରିକି ତତ୍କାଳୀନ ବିରୋଧୀ ଦଳର ନେତା ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କୁ ସଂସଦରେ ମା' ଦୁର୍ଗା ଭାବେ ଅଭିହିତ କରିବାକୁ ପଛାଇ ନଥିଲେ। ତାଙ୍କର ନୀତି ଓ ଆଦର୍ଶରେ ଯୁବକ ତଥା ମହିଳାମାନେ ଅନୁପ୍ରାଣିତ ହୋଇ ଦଳର ସ୍ୱାର୍ଥ ରକ୍ଷା ଲାଗି କାମ କରିବାକୁ ଶ୍ରୀ ପଟ୍ଟନାୟକ ଆହ୍ୱାନ ଦେଇଥିଲେ। ତାଙ୍କର ଯେଉଁ ନୀତି ଆଦର୍ଶକୁ ନେଇକି କଂଗ୍ରେସ ଦଳ ଏପର୍ଯ୍ୟନ୍ତ ଲଢ଼ି ଆସୁଛି, ସବୁବେଳେ ଲୋକଙ୍କ ସାମ୍ନାରେ ରହୁଛି, ତାଙ୍କର ଯେଉଁ ନୀତି ଆଦର୍ଶରେ କହିଥିଲେ କଂଗ୍ରେସ କା ହାତ ସବକେ ସାଥ ଓ ଗରିବୀ ହଟାଓ, ଆଜି ପର୍ଯ୍ୟନ୍ତ ଆମେ ସେଇ ଆଦର୍ଶରେ ଚାଲି ଆସିଛୁ। ଦେଖନ୍ତୁ ସବୁ ବଡ଼ ଯେତେବେଳେ ବି ଆପଣ ଦେଖିବେ ଗରିବ ଲୋକଙ୍କ ସାଙ୍ଗରେ କଂଗ୍ରେସ ଦଳ ସବୁବେଳେ ରହିଛି, ରହି ଆସିଛି, ରହୁଛି, ଆଗକୁ ବି ରହିବ। ଆଉ ତାଙ୍କ ଜୟନ୍ତୀ, ତାଙ୍କର ଜନ୍ମଦିନ, ଇନ୍ଦିରା ଜୟନ୍ତୀ ଦିନ ମୁଁ ଏତିକି
आशा करी खास करके आम युवक मैंने लोक मैंने नीति आदर्श महिला भौणी मान को कह चाहिए जो भाया जो आयरन लेडी भाया जो ना दिखाई आम समस्ते भाया लोक सेवे लगे निश्चित भाव जो मैंने बुढ़ी बुले कहते कांग्रेस मुक्त भारत करेंगे केवी संभव हो पार ना चाहिए ये जयंती खास कर महिला भौणी मैंने शपथ नि प्रति घर गोटे गोटे आयरन रेडी को बाहर करके आम लोक रास्तार ओल्ल लड़ा। पूर्वतन विधायक गोपनारायण दास एथिरे जोगदे इंदिरा गांधी राष्ट्रायत्त ब्यांक प्रतिष्ठा सह साधारण चाषी गरीब लोकंकु सहजरे ऋण प्रदान रो व्यवस्था करिथिले बोली कहिथिले। इलेक्शन नेला को सोइला कांग्रेस बहुत संख्या आसिले एवं बीजेपी दुई लोक जनसाधारण बीजेपी बोली दे आज दिवस रे जे मोदी बड़ा आई सुर मानव पाई पड़ा आई आपको आज वीडियो कर चली सकाळ गांधी गांधी वीडियो कर चली जे सही काम करे एते लोक मारि देले एते लोक को हैरान कर हरकत करले ताकि मानु को जाओ आज दिवस रे एक ये वरिष्ठ अध्यक्ष पाई मु सुर मानव को अभिनंदन कर धन्यवाद जो आंदोलन से आंदोलन आदि प्रमाणित। जिला महिला कांग्रेस सभानेत्री प्रज्ञा पारमिता महांति जिला युव कांग्रेस सभापति रंजन दास आईएनटीयूसी जिला सभापति विकास दास छात्र कांग्रेस सभापति गौतम साहू प्रमुख एही कार्यक्रम रे जोगदे इंदिरा गांधी गुणावली संपर्क में वक्तव्य प्रदान करते अन्यमानक मध्यरे जिला कांग्रेस साधारण संपादक देवदत्त दास संपादक सरोज महांति छात्र कांग्रेस उपसभापति जीवन महापात्र साधारण संपादक राधाकांत साहू प्रदीप्त कुमार नायक नवप्रसाद भुयां रतिकांत जेना सुधांशु बेहरा शेख यूनुस रणवीर दास प्रमुख उपस्थित थिले। शेषे जिला संपादक पशुपति उपाध्याय धन्यवाद अर्पण करिथिले। मुक्ता योजनारे बालेश्वर सहरांचलकु 191 प्रकल्प निमन्ते 13,50,00,000 टंका अनुमोदन करिथिबारु मुख्यमंत्री नवीन पटनायकंकु बालेश्वरवासीक पक्षरु सदर विधायक स्वरूप कुमार दास कृतज्ञता ज्ञापन करिछन्ति। एही परिप्रेक्षीरे बालेश्वर सहरर कलिंग होटेल सम्मेलनी कक्षरे आयोजित स्वतंत्र धन्यवाद अर्पण कार्यक्रमरे विधायक श्री दास जोगदे लोकप्रिय मुख्यमंत्रीक बालेश्वरर विकास संपर्कित दायित्वबद्धताकु भूयसी प्रशंसा सह कृतज्ञता ज्ञापन करिथिले। नवेम्बर 9 तारिखरे भिडियो कन्फरेन्स माध्यमरे आयोजित आलोचना कालरे मुख्यमंत्रीक उद्देश्यरे तांको व्यक्तिगत तथा 5T सचिव भिके पांड्यानकु बालेश्वर जिल्लापालंक जरियारे पौरांचलर वार्ड स्तरीय भित्तिभूमि विकास संपर्कित एकाधिक जनकल्याणकारी प्रकल्प निर्माण पई एक निवेदन पत्र प्रदान करा जायथिला। निवेदनर स्वल्प दिन मध्यरे मुख्यमंत्री प्रकल्पगुड़िक अनुमोदन करिथिबारु बालेश्वरवासीक मनरे खुशीर लहरी खेली जाइछि बोली एही धन्यवाद उत्सवरे विधायक श्री दास कहिथिले। सहरर विभिन्न वार्ड मानकरे क्षुद्र उद्यान पब्लिक जिम शिशु क्रीड़ा उद्यान चालिबा रास्ता शौचालय रास्ता और ड्रेन को मिसी 191 प्रकल्प पई एही अर्थ मंजूर होइछि बोली से कहिथिले। गत उपनिर्वाचन समय रे मुख्यमंत्री जेउ प्रतिश्रुति देइथिले ताहा एबे पूरण करुथुबारु एवं प्रथम पर्याय रे 155 कोटी टंकार पैकेज सह पर्यायक्रमे विभिन्न प्रकार प्रकल्प अनुमोदन दे आछन्ती। विभिन्न प्रकल्प पई पुणी 13,50,00,000 टंका प्रदान करिथिबारु विधायक श्री दास बालेश्वर बासिंक तरफरु मुख्यमंत्री को कृतज्ञता जणाइथिले। मु सर्वप्रथम धन्यवाद दे माननीय मुख्यमंत्री श्री नवीन पटनायक महोदय को जे से जेतेबेले आमे बालेश्वर वासी तांको पाखरे किछि डिमांड रखिछु काम पई से निश्चित भाबरे ताकु ग्रहण करचंती या दर्शो जे माननीय मुख्यमंत्री किपरि भाबे बालेश्वर वासी को भलो पाउचंते स्नेह सदार रखिछंती। आमे गत 9 तारिख दिन माननीय मुख्यमंत्री के उद्देश्य रे 5T सचिव तथा माननीय मुख्यमंत्री के व्यक्तिगत सचिव श्री भिके पांडियन सार को माध्यम रे वीडियो कॉन्फ्रेंसिंग करथिलु एवं गुटे डिमांड पत्र देइथिलु जिल्लापाल जरिया रे जे बालेश्वर जो डेवलपमेंट काम चली आहुरी किसी डेवलपमेंट आवश्यक अच्छी पखापाखि 191 प्रकल्प पई आमे माननीय मुख्यमंत्री अनुमोदन मागिथिलु आमे अर्थ मध्ये ता दर्शेइथिलु। आज गोटे खुशीर खबर जे से जो
आम डिमांड करूँ माननीय मुख्यमंत्री आम जहाँ डिमांड रखी ताठूँ अधिक अर्थ बालेश्वर पर दे 13.5 कोटी टंकार अर्थ मंजूर से विभिन्न प्रकार छोट छोट चिल्ड्रेन्स पार्क पब्लिक टॉयलेट रोड पब्लिक जिम पाई एवं ए सब प्रकार प्रकल्प निश्चित भाव में बालेश्वरवासी काम आसब एवं बालेश्वरवासी तरफ माननीय मुख्यमंत्री को हार्दिक कृतज्ञता जनाऊँगी आशा रखुची जो प्रकार सहयोग और आशीर्वाद बालेश्वरवासी माननीय मुख्यमंत्री रखिंट आगामी दिन में एक प्रकार आशीर्वाद सहयोग और भल पाइबा माननीय मुख्यमंत्री आम रखे। पूर्वतन पौरपाला आलोक कुमार साहू, पूर्वतन पौर उपाध्यक्ष मनोज राउत, बीजेडी टाउन सभापति सनत दास, टाउन महिला सभापति मीना महांती एवं जिला महिला उपसभापति रणजिता महापात्र प्रमुख यह धन्यवाद उत्सव में मंचासीन थे। अन्यमानक मध्यरे राज्य बीजेडी जुग्म संपादक सत्यरंजन दास, रंजन बाग, कैलाश सेठी, कैलाश दास, चंद्रशेखर पात्र, साकिर खान, शेख राजू, अस्मा बीबी, विश्वजित महापात्र, कविता मुर्मू, सुषमा बेहरा, इतिकृष्णा स्वाई, धनंजय जेना, संजय बेहरा, कार्तिक साहू, जगन्नाथ महाराणा, जुवनेता उमाशंकर तिड़ी, छात्रनेता विभुदत्त पल्ला समेत बहु बुद्धिजीवी उपस्थित थे। फ्लाईओवर ब्रिजर सठिक मरामति दाबी रे सिविल सोसाइटी सह विभिन्न गणसंगठन मिलित गणधारणा। सठिक मरामति नहले आगामी दिन में ब्रिज अवरोध पाई कर्मकर्ता देले चेतावनी। ओडिशा रो प्रथम फ्लाईओवर ब्रिज तथा बालेश्वर रो जीवनरेखा कह जाऊथुबाय ब्रिज रो सठिक मानर मरामति दाबी रे सिविल सोसाइटी आह्वान रे फकीरमन गोली ठारे गणधारणा अनुष्ठित हो जाइछि। धारणास्थल में बहु सामाजिक और गणसंगठन सदस्य, विभिन्न राजनीतिक दल नेतृत्व और सहर बुद्धिजीवी माने उपस्थित थे। सिविल सोसाइटी और विभिन्न गणसंगठन पक्षर पूर्वतन प्रशासनिक अधिकारी तथा विभिन्न सामाजिक संगठन कर्मकर्ता बैद्यनाथ षडंगी, लक्ष्मीधर बेहरा, गौरांग पाणिग्राही, प्रोफेसर शत्रुघ्न मल्लिक, विधानचंद्र राय, अनुसुईया नायक, श्रीनिवास प्रधान, अर्चना नंदी, सीताराम प्रधान, अखिल कुमार दास, अजित कुमार बराल, प्रताप चंद्र नायक, मोहम्मद इस्लाम, ज्योत्ना महांती, सुरमा मिस्त्री, बासंती सामल, भरतचंद्र सेठी, जगजीवन दास, शकिला बानो, श्यामसुंदर जेना, भावग्राही महांती, चित्राराणी पात्र, परमानंद पंडा और मधुसूदन महापात्र प्रमुख से वक्तव्य ब्रिजर सठिक मरामति दावी करते। राज्य सरकार पक्षर ब्रिजर मरामति मंजूर होता प्राय 9 कोटी टंका सठिक विनियोग संपर्क में धारणास्थल में वक्ता मैंने अभियोग करते। ब्रिजर निम्न भाग में मरामति काम करान जाए केवल उपरी भाग में लोकदेखाणिया भाव मरामति कार्य चली। रेल लाइन पूर्वपटे ब्रिज तले व्यवसायी को उच्छेद न कले सठिक मरामति कार्य हो पारे विभाग इंजीनियर और ठिकादार संस्था कार्य आरंभ पूर्व जिला प्रशासन को बहुबार लिखित भाव जन एदालत केतेक मकदमा दाखल कर अदालत आदेश को मानि बहु व्यवसायी से व्यवसाय बंद कर ब्रिज तल भाग में पिलर और स्लाबगुड़ी मरामति कार्य आरंभ कर मरामति कार्य बाधक साजिता बेन निर्माण गुड़ी को भंगा जाए
ଚଳିତ ମାସ ଶେଷ ସୁଦ୍ଧା ବେଆଇନ ନିର୍ମାଣଗୁଡ଼ିକୁ ଉଚ୍ଛେଦ କରି ବ୍ରିଜ୍ର ତଳଭାଗ କାର୍ଯ୍ୟ ଆରମ୍ଭ କରାନଗଲେ ସିଭିଲ୍ ସୋସାଇଟି ପକ୍ଷରୁ ଯାତାୟତକୁ ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଗଣଧାରଣାରେ ସିଭିଲ୍ ସୋସାଇଟିର ସଭାପତି ଅନ୍ତର୍ଯ୍ୟାମୀ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଗୋଟେ ତ ଅର୍ଡ଼ର ଦେଇଛି, ଇଏ ଉଠିବେ 4 ସପ୍ତାହ ଭିତରେ, ତଳ ଦୋକାନୀମାନେ ଉଠିବେ, ସେ ତାଙ୍କ ପ୍ରୋସେସ୍ରେ କ'ଣ କରୁଛନ୍ତି ସେହି 4 ସପ୍ତାହ ଭିତରେ ଆମେ ଦେଖିବା କଥା। ତାକୁ ଛାଡ଼ିଲେ ଏ ଯେଉଁ ବର୍ତ୍ତମାନ କାମଟା କଲେ, ଆପଣ ଦେଖନ୍ତୁ ଯେ ଉପର ୱାୟାରିଂ କୋର୍ଟ ପାଇଁ ସେ ପକେଇଦେଲେ, ପିଚ ପକେଇ ତାକୁ ଚକ୍ଚକ୍ କରିଦେଲେ, କିନ୍ତୁ ତା ଭିତରେ ଯେଉଁ ରହିଗଲା ଏକ୍ସପାନ୍ସନ୍ ଜଏଣ୍ଟ କଲେ ନାହିଁ। ତା ମାନେ 2 ସ୍ଲାବ୍ର ଯେଉଁ ଜଏଣ୍ଟଟା ସେଠି ଯେଉଁ ଦିଆଯାଇକିରି ଲୁହା ଦିଆ ପ୍ଲେଟ୍ ଦିଆଯାଇକିରି ଯେଉଁଟା ହୁଏ ରିପେୟାର, ସେଇଟାକୁ କଲେ ନାହିଁ। ଆମେ ତାଙ୍କୁ ପଚାରିଲା ବେଳକୁ ସେ କହିଲେ ଏଇଟା ୱାୟାରିଂ କୋର୍ଟ ହେଇଗଲା ପରେ ଆମେ ତାକୁ କାଟିକିରି କରିବୁ। ଯେ 3-4 ଜାଗା କାଟିଦେଲେ ପୁଣି ପୋତି ପକେଇଲେ, ଆର କାରଣ କ'ଣ? ତେଣୁ ଆମେ ଭାବୁଛୁ ବର୍ତ୍ତମାନ ନିମ୍ନମାନର କାମ କହିବା କଥା ହେଉଛି, ନିମ୍ନ ଭାଗ ହେଇନି, ଏପଟେ ଉପରେ ବି ଠିକ୍ ଭାବେ ହେଉନି, ଏକ୍ସପାନ୍ସନ୍ ଜଏଣ୍ଟ ଏପର୍ଯ୍ୟନ୍ତ କଲେନି, ତାକୁ ବର୍ତ୍ତମାନ ସେମିତି ଫିନିସିଂ କରିକିରି ତାକୁ ଛାଡ଼ିକିରି ସେ ଠିକାଦାର ପଳେଇବ। ଏ ବର୍ତ୍ତମାନ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ଏ ପୋଲ ଦାୟିତ୍ୱରେ, ସେମାନେ ତାଙ୍କ ଦାୟିତ୍ୱକୁ ବି ଠିକ୍ ଭାବେ ଲିଭାଉନାହାନ୍ତି। ସମ୍ପାଦକ ମନୋଜ ନାୟକ ପୋଲର ସୁରକ୍ଷା ପାଇଁ ଦୀର୍ଘ 2012 ସିଭିଲ୍ ସୋସାଇଟିର ଦାବି ଓ ଆନ୍ଦୋଳନର ସୂଚନା ପ୍ରଦାନ କରି ବର୍ତ୍ତମାନର ନିମ୍ନମାନର କାର୍ଯ୍ୟର ବିଶଦ ବିବରଣୀ ତଥା ମଞ୍ଜୁର ହୋଇଥିବା ଅର୍ଥର ତୋଷାରପାତ ସମ୍ପର୍କରେ ଆଶଙ୍କା ପ୍ରକାଶ କରିଥିଲେ। ଯେ ଆପଣ ଦେଖିବେ ଗୋଟେ ଏଇ ଯେଉଁ କିଛି ମାତ୍ରାର ବ୍ୟବସାୟ ପ୍ରତିଷ୍ଠାନମାନେ ଉଠିଛନ୍ତି, ଆପଣ ଦେଖିଲେ ସ୍ତବ୍ଧ ହୋଇଯିବେ। ସେ ବ୍ରିଜ୍ର ଅବସ୍ଥା ନାହିଁ, ତାକୁ କାଟିକି 3-4 ଖଣ୍ଡ 5 ଖଣ୍ଡ କରିଦେଇଛନ୍ତି। ଏ କଥା ଆମେ ବାରମ୍ବାର ସ୍ମାରକପତ୍ର ଦେଲା ପରେ ଜିଲ୍ଲା ପ୍ରଶାସନକୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହୁଛନ୍ତି ଯେ ସେମାନେ ଆଜ୍ଞା ଆମକୁ ଜାଗା ଦେଉନାହାନ୍ତି, ଆମେ ଯାହା ଇଚ୍ଛା ହେବ ତାହା କରିବୁ। ଅତ୍ୟନ୍ତ ଦୁଃଖର କଥା ଯେ ଜିଲ୍ଲାପାଳ ଆମକୁ ଅବରୋଧ ମୁକ୍ତ ଅଞ୍ଚଳ ଦେଉନାହାନ୍ତି, ଆମର ଯାହା ଇଚ୍ଛା ହେବ ତାହା କରିବୁ। ଜିଲ୍ଲାପାଳଙ୍କ ପାଖକୁ ଆମେ ଡେଲି ଯାଉଛୁ, ଜିଲ୍ଲାପାଳ କିଛି ନ ଶୁଣିଲେ ଗଲା, ଇଏ ପୁରା ନିଦା ବିଷ୍ଣୁ ସାଜିକି ବସୁଛନ୍ତି। ତେଣୁ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପାଇଁ ଏବଂ ବ୍ରିଜ୍ର ଯେଉଁ 9 କୋଟି ଟଙ୍କା ଆକଳନ ହେଇଛି, ତା ଦେହରୁ ଯେଉଁ 4,92,00,000 ଟଙ୍କାର କାର୍ଯ୍ୟାଦେଶ ହେଇଛି, ସେ ଟଙ୍କାକୁ ଜନସାଧାରଣଙ୍କ ଟଙ୍କାକୁ ସଠିକ୍ ବିନିଯୋଗ କରିବା ପାଇଁ ଏବଂ ସରକାରଙ୍କର ଯେଉଁ ସ୍ପେସିଫିକେସନ୍ ଅଛି ତାକୁ ସେହି ଅନୁଯାୟୀ କାର୍ଯ୍ୟ କରିବା ପାଇଁ ଆମେ ଏଠି ଧାରଣାରେ ବସୁ। ତାହେଲେ ଆମେ ବାଧ୍ୟ ହେଇକି ଓଭରବ୍ରିଜ୍ ବନ୍ଦ କରିବାକୁ ଯିବୁ, ବ୍ରିଜ୍ ବନ୍ଦ କରିବୁ। ଯଦି ପ୍ରଶାସନ ନ ଶୁଣେ, ନିଦ ନ ଭାଙ୍ଗେ ଏବଂ କାମ ଯଦି ସଠିକ୍ ମାନ ଏବଂ ଗୁଣବତ୍ତାର ନ ହୁଏ, ତାହେଲେ ଆମେ ବନ୍ଦ କରିବୁ ବ୍ରିଜ୍। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ସହରର ସହଦେବଖୁଣ୍ଟାର ବ୍ୟାସକବି ନଗର ବିକାଶ ପରିଷଦ ପକ୍ଷରୁ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ କୋଭିଡ୍ କଟକଣା ଅନୁସାରେ ସାମାଜିକ ଦୂରତା ରକ୍ଷା ସହ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସଦର ବିଧାୟକ ସ୍ୱରୂପ ଦାସ, ସମାଜସେବୀ ଅନ୍ତର୍ଯ୍ୟାମୀ ପ୍ରଧାନ, ଲକ୍ଷ୍ମୀଧର ବେହେରା ଓ ଶ୍ରଦ୍ଧାଞ୍ଜଳି ରାୟଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ତ୍ତିକ ମାସରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ତୁଳସୀ ଚଉରାରେ ରଙ୍ଗୋଲି ବା ମୁରୁଜ ଅଙ୍କନ କରାଯିବା ପରମ୍ପରା ରହିଥିବା ବେଳେ ଏହାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ ଏହିଭଳି ପ୍ରତିଯୋଗିତା କରାଯାଉଛି ବୋଲି ଆୟୋଜକମାନେ କହିଥିଲେ। ମୁଁ ତ ପିଲାବେଳଟା ଏଇଠି କଟିଛି ଆଉ ପିଲାବେଳେ ଦେଖି ଆସି ଦୀର୍ଘ 11-12 ହେଲାଣି। ଏଠି ଓଡ଼ିଶାର କଳା ସଂସ୍କୃତି ଯେମିତି ମୁରୁଜ ଆମର କଳା ଭିତରେ ଆର୍ଟ ଭିତରେ ପିଲାମାନଙ୍କର ଯେଉଁଟା ଭାବି ନେଇଛନ୍ତି, କିନ୍ତୁ ସେଇଟା ଆମ ଦୀର୍ଘ ପୂର୍ବପୁରୁଷରୁ ଚାଲି ଆସୁଛି କଳା ସଂସ୍କୃତି ଭିତରେ। ଯେଉଁଟା 5 ଦିନ ପଞ୍ଚୁକର ଶେଷ ଦିନରେ ଆମେ ଏଠି ମୁରୁଜ ପ୍ରତିଯୋଗିତା କରୁଛେ, ଯାହାଫଳରେ ପିଲାମାନେ ବହୁତ ଜାଗାରୁ, କେବଳ ବ୍ୟାସକବି ନଗର ନୁହଁ, ପାଖଆଖ ଗାଁରୁ ବି ପିଲାମାନେ ଆସୁଛନ୍ତି, ଏ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଆଉ ଏ ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ ଦ୍ୱିତୀୟ ତୃତୀୟ ହେଉଛେ ସେମାନଙ୍କୁ ମଧ୍ୟ ଆମର ବାର୍ଷିକ ଉତ୍ସବ ଯେଉଁଟା ମକର ସଂକ୍ରାନ୍ତିରେ ହୁଏ January 14 ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଏ। ଓଡ଼ିଶାର କଳା ସଂସ୍କୃତି ପଞ୍ଚୁକ କହିଲେ ଏଇଟା ପ୍ରାୟ ଅନ୍ୟ କୌଣସି ରାଜ୍ୟରେ ଆପଣ ଦେଖିବାକୁ ପାଇବେନି। ହଁ, ରଙ୍ଗୋଲି କୁହନ୍ତି ଯେଉଁଟା କାଳୀ ପୂଜା କିମ୍ବା ଲକ୍ଷ୍ମୀ ପୂଜା ରିଏ, କିନ୍ତୁ ଦୀର୍ଘ ପୁରା ଲଗାତାର 5 ଦିନ ଯାକେ ଯେଉଁଟା ପିଲାମାନେ କରୁଛନ୍ତି ମୁରୁଜ, ସେସବୁ ଜିନିଷ ପୁଣି ଆଗକୁ ଇଂଲିଶ ମିଡ଼ିୟମ କି ଆଗକୁ ଆଧୁନିକତା ଆଳରେ ଏଇଟା ଲୁପ୍ତ ନ ହେଇଯାଉ ସେଇ ଅଭିପ୍ରାୟ ଏଇଟା କରାଯାଉଛି। କାରଣ ପିଲାମାନେ ପୁଣି ଜାଣିବେ ଯେ ପଞ୍ଚୁକ ଦିନ ନିହାତି ଆମର ଯେଉଁ ମନ୍ଦିର ପ୍ରାଙ୍ଗଣରେ ଏସବୁ କରାହେଉଛି, ପିଲାମାନେ ଏ ବିଷୟରେ ପୁଣି ଜାଣିପାରିବେ ଯେ ଏଇଟା ସ୍ପେଶାଲାଇଜିଂ କରାହେଉଛି ଏଇ ଦିନଟିକୁ। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବାଳିକା, ଯୁବତୀ ଓ ମହିଳାଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବ୍ୟାସକବି ନଗର ସମେତ ସହରର ବିଭିନ୍ନ ଅଞ୍ଚଳରୁ ବହୁ ମହିଳା, ଯୁବତୀ ଓ ଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ପରମ୍ପରା ରକ୍ଷା ସହ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବାର ଏହି ପ୍ରତିଯୋଗିତା ଏକ ସୁନ୍ଦର ପ୍ଲାଟଫର୍ମ ହୋଇପାରିଛି ବୋଲି ପ୍ରତିଯୋଗୀମାନେ କହିଥିଲେ।
ଏଇଟା ଏଥିପାଇଁ କହିବା ପାଇଁ ଚାହୁଁଛି କାହିଁକି ନା ଏଗୁଡ଼ାକ ଆଜିକାଲି କେହି ଏବେ କରୁନାହାନ୍ତି, ତ ସେଥିପାଇଁ ଆମେ ସବୁ କରିଲେ ଅନ୍ୟମାନେ ଜାଣିକି ଆଉ କରିବା ପାଇଁ ଚେଷ୍ଟା କରିବେ, ପାଇଁ କରିଲେ ଆମ ସମସ୍ତ ପାଇଁ ଭଲ ହେବ। ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବ୍ୟାସକବି ନଗର ବିକାଶ ପରିଷଦର ପ୍ରୟାସ ବାସ୍ତବିକ ପ୍ରଶଂସନୀୟ ବୋଲି ସ୍ଥାନୀୟ ମହିଳାମାନେ କହିଥିଲେ। ପରିଷଦ ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମ ସରକାରଙ୍କ କୋଭିଡ୍ କଟକଣା ମଧ୍ୟରେ ଆୟୋଜିତ ହୋଇଥିବା କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଆସନ୍ତା ଜାନୁଆରୀ ମାସ 14 ତାରିଖରେ ବ୍ୟାସକବି ନଗର ବିକାଶ ପରିଷଦର ବାର୍ଷିକ ଉତ୍ସବ ଓ ଫକୀରମୋହନଙ୍କ ଜୟନ୍ତୀ ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟାସକବି ନଗର ଆମର ଯେଉଁ ସବୁ ବାସିନ୍ଦାମାନଙ୍କ ଭିତରେ ଗୋଟେ ବ୍ୟାସକବି ନଗର ଗୋଟେ ଗଢ଼ା ଯାଇଥିଲା 1991 ମସିହାରୁ। ସମସ୍ତ ମାନ୍ୟଗଣ୍ୟଠୁ ଆରମ୍ଭ କରି ମଳିମୁଣ୍ଡିଆ ଯାକେ ସମସ୍ତେ ଏଇଟାକୁ ଇଏ କରିକି ରହିଛନ୍ତି। ଭାଇଚାରା ପୁଣି ଏତେ ଅଧିକ ଯେ ଏଠି କୌଣସି ଗଣ୍ଡଗୋଳ ଭଲ ମନ୍ଦ କିଛି ହେବାର ନାହିଁ, ତେଣୁ ଏଠି ପ୍ରତିବର୍ଷ ଏଇଟା ଯେ ବ୍ୟାସକବି ନଗର ହେଇଛି ମାନେ ବ୍ୟାସକବିଙ୍କ ନାଁରେ ହେଇଛି, ତେଣୁ ମକର ସଂକ୍ରାନ୍ତି ଦିନ ଏଇଟା ଏଠି ଗୋଟେ ବିରାଟ ପର୍ବ ହୁଏ। ଆମର ଯେଉଁ କଥା ସମ୍ରାଟ ଫକୀରମାନଙ୍କ ଉପରେ ଗୋଟେ ବିରାଟ ଏଠି ରୁହେ, ଗୋଟେ ସଭା ହୁଏ, ସେଥିରେ ସବୁ ମଧ୍ୟ ମନ୍ତ୍ରୀଠାରୁ ଆରମ୍ଭ କରି ସାହିତ୍ୟିକ ଲେଖକ ସମସ୍ତେ ଆସନ୍ତି, ଏବଂ ସେଦିନ ବି ଆମର ଏମିତି ଗୋଟେ ପଙ୍କ୍ତି ଭୋଜନ ହୁଏ, ମିଟିଂ ହୁଏ, ସବୁକିଛି ହୁଏ। ଆଜି ହେବାର ମାନେ କ'ଣ, ସେହି ଉଦ୍ଦେଶ୍ୟରେ ଆମେ ଜାଗର ମକର ଆପଣଙ୍କର ରାହାସ ପୂର୍ଣ୍ଣିମା ସବୁ ପରମ୍ପରା ଅନୁସାରେ କରିଚାଲିଛୁ। ରାହାସ ପୂର୍ଣ୍ଣିମାରେ ଏଇଟା କାହିଁକି କରୁ ନା, ପଙ୍କ୍ତି ଭୋଜନ ସହିତ ଏଇ ଯେଉଁ ଆମର ମୁରୁଜ ପ୍ରତିଯୋଗିତା କାହିଁକି କରାଯାଏ ନା, ଏଇଟା ଲୋପ ପାଇଗଲାଣି ଆଧୁନିକତା ଭିତରେ, କି ଏ ସଂସ୍କୃତି ଆମର ଲୋପ ପାଇଗଲାନି। ଆଜିକାଲି ହେଉଛନ୍ତି ୟୁଟ୍ୟୁବରୁ ଦେଖି କରିଦେଉଛନ୍ତି, ଆପଣଙ୍କ ଷ୍ଟିକର ମାରିଦେଉଛନ୍ତି ଘରମାନଙ୍କରେ, ଝୋଟି ତ ଲୋପ ପାଇଗଲାଣି, ମୁରୁଜ ଲୋପ ପାଇଗଲାନି। ସେଥିପାଇଁ ଝିଅ ବୋହୂଙ୍କ ଭିତରେ ଆଗାମୀ ପିଢ଼ିମାନଙ୍କର ଏହି କଳାଟା ପୁନରୁଜ୍ଜୀବିତ କରିବା ପାଇଁ ଏଇଟା ଆମମାନଙ୍କର ଗୋଟେ ପ୍ରୟାସ। ବିଚାରକ ଭାବେ ଅର୍ଚ୍ଚନା ନନ୍ଦୀ, ଟିକି ରଥ ଓ ସୁକାନ୍ତି ଦେବଗୋସ୍ୱାମୀ ଦାୟିତ୍ୱ ତୁଲାଇଥିଲେ। ଏହି ପ୍ରତିଯୋଗିତାରେ ସୁଚିସ୍ମିତା ପାତ୍ର ପ୍ରଥମ, ତନୁଜା ଜେନା ଦ୍ୱିତୀୟ, ମୀନାକ୍ଷୀ ଗଙ୍ଗେଇ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ମଧୁସ୍ମିତା ପାତ୍ରଙ୍କୁ ଚତୁର୍ଥ ଶ୍ରେଷ୍ଠ ପ୍ରତିଯୋଗୀ ଭାବେ ଚୟନ କରାଯାଇଛି। ପରିଷଦର ସଭାପତି ରଞ୍ଜନ କୁମାର ଭୋଇ, ସମ୍ପାଦକ ନରେନ୍ଦ୍ର କୁମାର ସ୍ୱାଇଁଙ୍କ ସମେତ ଗୌରାଙ୍ଗ ପାଣିଗ୍ରାହୀ, ଡମ୍ବୁରୁଧର ପ୍ରଧାନ, ଜିତେନ୍ଦ୍ର ଉପାଧ୍ୟାୟ, ଭଗବାନ ମୋହିନୀ, ସରସ୍ୱତୀ ପଣ୍ଡା, ସରସ୍ୱତୀ ଜେନା, ଶମ୍ଭୁ ସିଂ ପ୍ରମୁଖ ପରିଷଦର କର୍ମକର୍ତ୍ତାମାନେ ପ୍ରତିଯୋଗିତାର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ ଗୋପାଳ ଗାଁ ସଂଗଠନ ପକ୍ଷରୁ ସ୍ଥାନୀୟ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ପୂର୍ବରୁ ମଶାଣି ସପେଇ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ ସହ ଗରିବ ଓ ଅସହାୟମାନଙ୍କୁ ସଂଗଠନ ପକ୍ଷରୁ କମ୍ବଳ ମଧ୍ୟ ବଣ୍ଟନ କରାଯାଇଛି। ପୂର୍ଣ୍ଣିମା ଅବସରରେ ସଂଗଠନ ପକ୍ଷରୁ ମନ୍ଦିର ପରିସରରେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଖପାଖ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ଲୋକେ ଏଥିରେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଦିଲୀପ ନାୟକ, ଅରୁଣ କୁମାର ସ୍ୱାଇଁ, ପ୍ରମୋଦ କୁମାର ମହାନ୍ତି, ଗିରିଜାଶଙ୍କର ଦାସ, ପ୍ରତିମା ପଣ୍ଡା, ଅନୁପ ସ୍ୱାଇଁ, ରୂପେଶ କୁମାର ପ୍ରଧାନ, ପ୍ରଭାତ ମହାନ୍ତି, ଅବିନାଶ ସ୍ୱାଇଁ, ଅଜୟ ସ୍ୱାଇଁ, ଅଭୟ ସ୍ୱାଇଁ, ରାକେଶ କୁମାର ପାଢ଼ୀ, ଶ୍ରୀକାନ୍ତ ବୁଗୁଡ଼ାଇ, ପ୍ରହଲ୍ଲାଦ ଗୁପ୍ତା, ବିଶ୍ୱଜିତ ସାହୁ, ପ୍ରାଣକୃଷ୍ଣ ସେନ, ଦେବବ୍ରତ ନାୟକ, ଚନ୍ଦ୍ରଜିତ ପଣ୍ଡା, ଅମରେଶ ମହାପାତ୍ର, ଅନୁରାଗ ବାସୁ, କାର୍ତ୍ତିକ ଜେନା ପ୍ରମୁଖ ଅନୁଷ୍ଠାନର କର୍ମକର୍ତ୍ତାମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଆଗାମୀ ଦିନରେ ସଂଗଠନ ପକ୍ଷରୁ ସମାଜସେବାମୂଳକ କାର୍ଯ୍ୟଧାରା ଜାରି ରହିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଖବର ଶେଷ କରିବା ପୂର୍ବରୁ ବଡ଼ ଖବର ପୁଣି ଥରେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବୁଢ଼ାବଳଙ୍ଗ ନଦୀର ବାଲିଘାଟ ଓ ଚାନ୍ଦିପୁର ବେଳାଭୂମିରେ ଶ୍ରଦ୍ଧାଳୁଙ୍କ ଭିଡ଼। ଉତ୍କଳୀୟ ପରମ୍ପରା ରକ୍ଷା କରି କୋହଳ କୋଭିଡ୍ କଟକଣା ମଧ୍ୟରେ ସମସ୍ତେ ଭସାଇଲେ ଡଙ୍ଗା। ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ପାଳିତ ହେଲା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 104ତମ ଜୟନ୍ତୀ। ଦେଶର ସର୍ବକାଳୀନ ନେତ୍ରୀ ଭାବେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ନବଜ୍ୟୋତି ପଟ୍ଟନାୟକଙ୍କ ଆହ୍ୱାନ। ମୁକ୍ତା ଯୋଜନାରେ ବାଲେଶ୍ୱର ସହରାଞ୍ଚଳର ବିକାଶ ପାଇଁ 13,50,00,000 ଟଙ୍କାର ଅନୁଦାନ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ସଦର ବିଧାୟକ। ଫ୍ଲାଏ ଓଭର ବ୍ରିଜ୍ର ସଠିକ୍ ମରାମତି ଦାବିରେ ସିଭିଲ ସୋସାଇଟି ସହ ବିଭିନ୍ନ ଗଣସଂଗଠନଙ୍କ ମିଳିତ ଗଣଧାରଣା। ସଠିକ୍ ମରାମତି ନହେଲେ ଆଗାମୀ ଦିନରେ ବ୍ରିଜ୍ ଅବରୋଧ ପାଇଁ କର୍ମକର୍ତ୍ତା ଦେଲେ ଚେତାବନୀ।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବ୍ୟାସକବି ନଗର ବିକାଶ ପରିଷଦ ପକ୍ଷରୁ ଅନୁଷ୍ଠିତ ହେଲା ରଙ୍ଗୋଲି ପ୍ରତିଯୋଗିତା। ଜାନୁଆରୀ 14 ତାରିଖ ପରିଷଦର ବାର୍ଷିକ ଉତ୍ସବରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ ନେଇ କର୍ମକର୍ତ୍ତାଙ୍କ ସୂଚନା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ ଗୋପାଳଗାଁ ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ। ମାଧବ ଟେଲିଭିଜନର ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି ରହୁଛି। ନମସ୍କାର।